ষষ্ঠ শ্রেণী বিজ্ঞানর চতুর্থ অধ্যায় আজি পড়িবা। চতুর্থ অধ্যায়ে অছি দৈনন্দিন জীবনরে ব্যবহৃত বস্তু। খাদ্য বাসগৃহ পরি বস্ত্র মধ্য আমার নিহাতি দরকার, কারণ এহা দ্বারা আমি শীত খরা বর্ষার প্রকোপ ঠারু আমি রক্ষা পাইতাও। ଆମର ବ୍ୟକ୍ତିଗତ ରୁଚି ବା ପସନ୍ଦ ହିସାବରେ ତଥା ଧାର୍ମିକ ବିଧିବିଧାନ ହିସାବରେ ଏବଂ ବିଭିନ୍ନ ପ୍ରକାର ଜଳବାୟୁ ଉପରେ ଆମର ବିଭିନ୍ନ ପ୍ରକାର ବସ୍ତ୍ର ଆମେ ବ୍ୟବହାର କରିଥାଉ ବା ପିନ୍ଧିଥାଉ। ବସ୍ତ୍ର ତିଆରିରେ କେଉଁ ସବୁ ବସ୍ତୁ ଦରକାର ପଡ଼େ ଦେଖ, ଆମର ଆରାମ ପାଇଁ ବା ଶାରୀରିକ ସୁଖ ପାଇଁ ବା ବିଭିନ୍ନ ପ୍ରକାର ଜଳବାୟୁ ଅନୁସାରେ ଶୀତଦିନେ ଆମେ ଗରମ ଜିନିଷ ପିନ୍ଧୁ ଆଉ ଖରାଦିନେ ଆମେ ସୂତା ଲୁଗା ପିନ୍ଧୁ। ଖରାଦିନେ କପା ସୂତାରେ ତିଆରି ବସ୍ତ୍ର ଆମକୁ ଭଲ ଲାଗେ, କାରଣ ଏହା ଆମର ଝାଳ ଶୋଷି ନେଇଥାଏ। ସେହିପରି ଶୀତଦିନେ ଆମକୁ ପଶମ ବସ୍ତ୍ର ପିନ୍ଧିଲେ ଭଲ ଲାଗେ, କାରଣ ଏହା ଆମକୁ ଗରମ ଲାଗିଥାଏ। ଆମର ରୁଚି ଅନୁସାରେ ଆମେ ରେଶମ ନାଇଲନ୍ ପଲିଷ୍ଟର ବସ୍ତ୍ର ମଧ୍ୟ ବ୍ୟବହାର କରୁ। ଏହିସବୁ ବସ୍ତ୍ର ସୂତାରୁ ତିଆରି ହୋଇଥାଏ ଏବଂ ସୂତା ତନ୍ତୁରୁ ତିଆରି ହୁଏ। ବସ୍ତ୍ର ତିଆରିରେ ବ୍ୟବହୃତ ତନ୍ତୁକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟିଏ ହେଲା ପ୍ରାକୃତିକ ତନ୍ତୁ ଆଉ ଗୋଟିଏ ହେଲା କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ କହିଲେ କ'ଣ ନା, ପ୍ରକୃତିରୁ ମିଳୁଥିବା ଉଦ୍ଭିଦଜାତ ଓ ପ୍ରାଣୀଜାତ ବା ପ୍ରକୃତିରୁ ମିଳୁଥିବା ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ମିଳୁଥିବା ତନ୍ତୁକୁ ଆମେ ପ୍ରାକୃତିକ ତନ୍ତୁ ବୋଲି କହୁ। ଯେପରିକି କପା, ଶିମିଳି, ଝୋଟ, ନଡ଼ିଆ ଏହିସବୁ ତନ୍ତୁ ଉଦ୍ଭିଦରୁ ଆମେ ପାଇଥାଉ। ସେହିପରି ରେଶମ ଆଉ ପଶମ ପ୍ରାଣୀମାନଙ୍କ ଠାରୁ ଆମେ ପାଇଥାଉ। ଏହା ଛଡ଼ା ବିଭିନ୍ନ ରାସାୟନିକ ପଦାର୍ଥରୁ ପ୍ରସ୍ତୁତ ହୋଇଥିବା ପଲିଷ୍ଟର ନାଇଲନ୍ ରେୟନ୍ ଆଦି ତନ୍ତୁ ମଣିଷ ଦ୍ୱାରା କୃତ୍ରିମ ଉପାୟରେ ତିଆରି ହୁଏ, ତେଣୁ ଏଗୁଡ଼ିକୁ କୃତ୍ରିମ ତନ୍ତୁ କୁହାଯାଏ। ଏହି ତନ୍ତୁ ଦୀର୍ଘସ୍ଥାୟୀ ହେଲେ ମଧ୍ୟ ଆମ ଶରୀର ଉପରେ ଏହାର କ୍ଷତିକାରକ ପ୍ରଭାବ ପଡ଼ିଥାଏ। ଉଦ୍ଭିଦଜାତ ତନ୍ତୁ, ଉଦ୍ଭିଦଜାତ ତନ୍ତୁ ମଧ୍ୟରେ କପା ବହୁଳ ଭାବରେ ବ୍ୟବହାର କରାଯାଏ। କପା ଗଛର ଫଳରୁ ତୁଳା ଆକାରରେ ଏହି ତନ୍ତୁ ସଂଗ୍ରହ କରାଯାଏ, ଏଥିରୁ ମଞ୍ଜିକୁ ବାଛି ସୂତା କଟାଯାଏ। ଆମ ଦେଶର ମହାରାଷ୍ଟ୍ର, ଗୁଜୁରାଟ ଆଦି ପ୍ରଦେଶରେ କପା ଚାଷ ପାଇଁ ଅନୁକୂଳ କଳା ମାଟି ଓ ଗରମ ଜଳବାୟୁ ଥିବାରୁ ଏଠାରେ ଅଧିକ କପା ଚାଷ କରାଯାଏ। ସେହିପରି ମୁମ୍ବାଇର ସୁରଟ, ଅହମ୍ମଦାବାଦ ସହରର ମଧ୍ୟ ବହୁ ସଂଖ୍ୟକ ଲୁଗାକଳମାନ ରହିଛି। ଶିମିଳି ଗଛର ଫଳରୁ ମଧ୍ୟ ତୁଳା ସଂଗ୍ରହ କରାଯାଏ, ଏହି ତୁଳାରେ ତକିଆ, ରେଜେଇ ଆଦି ତିଆରି ହୁଏ। ନଳିତା ଗଛର କାଣ୍ଡରୁ ସଂଗ୍ରହ କରାଯାଉଥିବା ତନ୍ତୁକୁ ଝୋଟ କହନ୍ତି। ଝୋଟରୁ ଅଖା, ବ୍ୟାଗ, ଦଉଡ଼ି, କାର୍ପେଟ ଏସବୁ ଜିନିଷ ତିଆରି କରାଯାଏ। ଆମ ଦେଶର ପଶ୍ଚିମବଙ୍ଗ ପ୍ରଦେଶ ଓ ଆମ ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲାରେ ନଳିତା ଚାଷ କରି ଝୋଟ ଉତ୍ପାଦନ କରାଯାଉଛି। ନଡ଼ିଆ କତାରୁ ମଧ୍ୟ ତନ୍ତୁ ବାହାର କରି ଦଉଡ଼ି, ପାପୋଛ, ଗଦି ଏସବୁ ଜିନିଷ ତିଆରି କରାଯାଉଛି। ତନ୍ତୁରୁ ସୂତା, କପା ତନ୍ତୁରୁ ସୂତା ବାହାର କରିବା ଆଗରୁ ତହିଁରେ ଥିବା ମଞ୍ଜିକୁ ବାହାର କରି ଦିଆଯାଏ। ପୂର୍ବକାଳରେ ଏହି କାମ ହାତରେ କରାଯାଉଥିଲା, କିନ୍ତୁ ଏବେ
तुला भिणीवापाई बा तुला भिणी मंजी बाहर करिवापाई जंत्र सब व्यवहार करा जाउछि। एही भिणा जाइथिबा तुलारु सूता तयारी करिवाकु अरट प्रथमे प्रचलन थिला, एबे किंतु स्पिनिंग जंत्र व्यवहार करा जाउछि जहाँ द्वारा अति कम समय रे अधिक सूता तयारी होई पारुछि। सूतारु वस्त्र, पशम सूतारु स्वेटर मफलर आदि हाथरे बुणी तयारी करा जाए। तंतरे धोती गामुछा इत्यादि तयारी हुए, एबे किंतु विभिन्न जंत्र साहाज्यरे वस्त्र सब तयारी हेउछि। तो आमे जानिले जे विभिन्न तंतुरु सूता बाहर करी वस्त्र तयारी करा जाए। तंतु दुई प्रकार प्राकृतिक और कृत्रिम। प्राकृतिक तंतु को उद्भिद जात और प्राणी जात बा प्राणी और उद्भिद एपरि दुई भागरे विभक्त करा जाए। तुला झोट नोडिया कता यह उद्भिदर मिले, सेपरि रेशम और पोषम प्राणी ठारु पाई था। कपा चाष पई कृष्ण कार्पास मूर्तिका बा कला कला मृत्तिका आवश्यक, आउ छोटो चाष पई पटु माटी दरकार। आम राज्यर संबलपुर सोनपुर आठगड़ ब्रह्मपुर आदि अंचल तंतरे मध्य लुगा बुणा जाए। यही तुम्हारा चतुर्थ पाठ।